ଆଜି ଦିନର ପଞ୍ଚାଙ୍ଗ ଅଧ୍ୟ ଶ୍ରୀ ଶ୍ୱେତବରାହ କଳ୍ପର ବୈବସ୍ୱତ ମନ୍ୱନ୍ତର ଦ୍ୱିତୀୟ ପରାର୍ଥ ଦକ୍ଷିଣାୟନ ଶରତ ଋତୁ ଭାଦ୍ରବ ମାସ କୃଷ୍ଣପକ୍ଷ ଷଷ୍ଠୀ ତିଥି ସୋମବାର ତଦନୁସାରେ ଯୁଗାପ୍ତ 5122 ବିକ୍ରମ ସମ୍ବତ 2077 ଇଂରାଜୀ ଅଗଷ୍ଟ ମାସର 10 ତାରିଖ ଆଜି ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ ଈଶ୍ୱରଙ୍କ ନିକଟରେ ବିନମ୍ର ପ୍ରାର୍ଥନା। ସ୍ୱାମୀ ବିବେକାନନ୍ଦଙ୍କ ଶିଷ୍ୟା ଥିଲେ ଭଗିନୀ ନିବେଦିତା। ଏକଦା ସେ ମେଦିନୀପୁରଠାରେ ଭାଷଣ ଦେଉଥିଲେ। ସମସ୍ତେ ମନ୍ତ୍ରମୁଗ୍ଧ ହୋଇ ଶୁଣୁଥିଲେ, କିନ୍ତୁ କିଛି ଯୁବକ ହିପ୍ ହିପ୍ ହୁର୍ରେ ଧ୍ୱନି ମଧ୍ୟ ଦେଉଥାନ୍ତି। ଭଗିନୀ ନିବେଦିତା ଭାଷଣ ମଧ୍ୟରେ ଅଟକି ସେମାନଙ୍କୁ ଶାସନ କରିବା ଢଙ୍ଗରେ କହିଲେ, ଶାନ୍ତ ହୁଅ, ତୁମକୁ ଲଜ୍ଜା ଲାଗିବା ଦରକାର, ନିଜ ମାତୃଭାଷା ପାଇଁ କ'ଣ ଏତେ ଟିକେ ଗର୍ବ ନାହିଁ ତୁମ ମନରେ? ତୁମ ପିତା କ'ଣ ଇଂରେଜ ଥିଲେ? ତୁମ ମାତା କ'ଣ ଗୋରା ଚମଡ଼ାଧାରୀ ୟୁରୋପ ଦେଶୀୟ? ଇଂରେଜମାନଙ୍କୁ ନକଲ କରିବା କ'ଣ ତୁମକୁ ଶୋଭା ପାଏ? ଏହା ଶୁଣି ଯୁବକମାନେ ସ୍ତବ୍ଧ ହୋଇଗଲେ, ସମସ୍ତଙ୍କ ମୁହଁ ତଳକୁ ହୋଇଗଲା। ନିବେଦିତା ପୁଣି କହିଲେ, ଭାଷଣର କେଉଁ କଥା ଯଦି ତୁମକୁ ଭଲ ଲାଗେ, ପ୍ରସନ୍ନତା ପୂର୍ବକ ଭାଷଣ ଦେବାର ଯଦି ଅବସର ମିଳେ, ତେବେ ନିଜ ଭାଷାରେ ହିଁ କୁହ। ସଚ୍ଚିଦାନନ୍ଦ ପରମାତ୍ମାଙ୍କର ଜୟ, ଭାରତ ମାତାର ଜୟ, ସଦ୍ଗୁରୁଙ୍କର ଜୟ। ଯୁବକମାନେ ସଙ୍ଗେ ସଙ୍ଗେ ସେହି ନିର୍ଦ୍ଦେଶର ପାଳନ କଲେ।